ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଗୁରୁବାର ସନ୍ଧ୍ୟା ସମାଚାର। ପଞ୍ଚାୟତରାଜ ଜନପ୍ରତିନିଧିଙ୍କୁ ମିଶନ ଶକ୍ତି ସଚିବ ସୁଜାତା କାର୍ତ୍ତିକେୟଙ୍କ ମନ୍ତ୍ର, ସ୍ୱୟଂ ସହାୟକ ଗୋଷ୍ଠୀ ହେବେ କ୍ଷୁଦ୍ର ମଧ୍ୟମ ଶିଳ୍ପୋଦ୍ୟୋଗ। ଏମ୍ଏଲ୍ଏ କଲୋନୀ ଗଛକଟାକୁ ବିରୋଧ କରି ରାଜ୍ୟପାଳଙ୍କୁ ଭେଟିଲେ କଂଗ୍ରେସ ବିଧାୟକ ଦିଲୀପ ଶ୍ରୀଚନ୍ଦନ। ଅନୁଭବଙ୍କ ପୈତୃକ ଘର ଛାଡ଼ିବେ ବର୍ଷା, ଘର ଭଡ଼ା ପାଇଁ ମାସକୁ ଅନୁଭବ ଦେବେ 30,000 କହିଲେ କୋର୍ଟ। ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ, ଅସ୍ଥାୟୀ କର୍ମଚାରୀଙ୍କ ବଦଳରେ ଅସ୍ଥାୟୀ କର୍ମଚାରୀ ନିଯୁକ୍ତି ଦେଇହେବ। ପଦ୍ମପୁର ଅଞ୍ଚଳରେ ଲାଗିଲା ମାଓ ବ୍ୟାନର, କିଛି ଦୋକାନୀଙ୍କୁ ତାଗିଦ କଲେ ମାଓବାଦୀ ବରଗଡ଼। ଗତ 24 ଘଣ୍ଟାରେ ରାଜ୍ୟରେ 11 ଜଣ କରୋନା ପଜିଟିଭ୍ ଚିହ୍ନଟ, 4 ଜଣ ସ୍ଥାନୀୟ ସଂକ୍ରମିତ। କରୋନାରେ ଆକ୍ରାନ୍ତ ହେଲେ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀ, ବଦଳିପାରେ ଇଡିର ହାଜର ହେବା ତାରିଖ। 2,000 କୋଟିର ସମ୍ପତ୍ତିର ମାଲିକ କେମିତି ହେଲେ ରାହୁଲ ଓ ସୋନିଆ ଗାନ୍ଧୀ, ଆଜି ପଚରାଉଚରା କରିଥାନ୍ତା ଇଡି। ଆଜି ବିଜେପିରେ ଯୋଗଦେବେ ପାଟିଦାର ଆନ୍ଦୋଳନର ସୂତ୍ରଧର ହାର୍ଦ୍ଦିକ ପଟେଲ। ହୋଟେଲରେ ରହିବେ ରାଜସ୍ଥାନ କଂଗ୍ରେସ ବିଧାୟକଗଣ, ଜୁନ୍ 10ରେ ହେବ ରାଜ୍ୟସଭା ନିର୍ବାଚନ। ଜୁଲାଇ 2ରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ, ହାଇଦ୍ରାବାଦରେ ଆୟୋଜନ, ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। କେଜରିୱାଲ ଖେଳିଲେ ଦଳିତ କାର୍ଡ଼, ଦିଲ୍ଲୀରେ ହରିଜନ ଶବ୍ଦ ପରିବର୍ତ୍ତେ ଏଣିକି ଡକ୍ଟର ଆମ୍ବେଦକର ହେବ ବ୍ୟବହାର। ଦିଲ୍ଲୀରେ କିଡ୍ନି ରାକେଟ୍ର ପର୍ଦ୍ଦାଫାସ୍, 2 ଡାକ୍ତର ସମେତ 10 ଗିରଫ। ସିଦ୍ଧୁ ମୁସୱାଲା ହତ୍ୟା, ଗ୍ୟାଙ୍ଗଷ୍ଟାର ଲରେନ୍ସ କହିଲା ହତ୍ୟାକାଣ୍ଡର ମୋର କିଛି ଭୂମିକା ନାହିଁ। ଆଲବିଦା କେକେ, ପଞ୍ଚ ଭିତରେ ବିଲୀନ ହେଲେ ସ୍ୱର ଯାଦୁକର କ୍ରିଷ୍ଣା କୁମାର କୁନ୍ନତ। ପୁଣି ଆତଙ୍କବାଦୀଙ୍କ ଟାର୍ଗେଟ୍ରେ ହିନ୍ଦୁ, ବ୍ୟାଙ୍କ ମ୍ୟାନେଜରକୁ ଗୁଳି କରି ହତ୍ୟା ଶ୍ରୀନଗର। ଅନୁପଯୁକ୍ତ ତାଲିମପ୍ରାପ୍ତ ପାଇଲଟଙ୍କ ଦ୍ୱାରା ବିମାନ ଅବତରଣ କରାଇଥିବା ଭିସ୍ତାରା ଉପରେ 10 ଲକ୍ଷ ଜରିମାନା ଲାଗୁ କଲେ DGCA। 10ମ ପାସ୍ଙ୍କ ପାଇଁ ବିନା ପରୀକ୍ଷାରେ ଚାକିରି, ଉତ୍ତର ସୀମାନ୍ତ ରେଳବାଇ ଆପ୍ରେଣ୍ଟିସ୍ ପଦବୀରେ ନିଯୁକ୍ତି ପାଇଁ ଆବେଦନ ଜାରି କରିଛି। ଗୋଟିଏ ପଟେ କରୋନା ସଂକ୍ରମଣର ଭୟାବହ ରୂପ ଏବଂ ଅନ୍ୟପଟେ ସରକାରଙ୍କର ଶୂନ୍ୟ ସହନଶୀଳ କରୋନା ନୀତି ଲୋକଙ୍କ ଜୀବନକୁ ଦୁର୍ବିଷହ କରିଦେଇଛି ଚାଇନା। ରୁଷିଆ ୟୁକ୍ରେନ୍ ଯୁଦ୍ଧ କାରଣରୁ ଉପୁଜିଥିବା ଗହମ ସଙ୍କଟ ମଧ୍ୟରେ ଭାରତକୁ ତୁର୍କୀ ଗହମ ଫେରାଇ ଦେଇଛି। ତୁର୍କୀ କହିଛି ଯେ ଭାରତର ଗହମରେ ରୁବେଲା ଭାଇରସ୍ ମିଳିଛି। ୟୁକ୍ରେନ୍ ବିରୁଦ୍ଧରେ ରୁଷ ଶେଷ ଯୁଦ୍ଧର ପ୍ରସ୍ତୁତି କରୁଛି। ଏବେ ରୁଷ ସେନା ପୂରା ଶକ୍ତି ଲଗାଇ ୟୁକ୍ରେନ୍ ଉପରେ ଆକ୍ରମଣ କରିବାକୁ ସ୍ୱତନ୍ତ୍ର ପ୍ଲାନ୍ ଉପରେ କାମ କରୁଛି। କାବୁଲରେ ପହଞ୍ଚିଲା ଭାରତୀୟ ଉଚ୍ଚସ୍ତରୀୟ ଟିମ୍, ତାଲିବାନରେ ସରକାର ଗଠନ ପରେ ହେଲା ପ୍ରଥମ ଗସ୍ତ।